ସେଠି ନୟାଗଡ଼ରେ ପରୀର ଗାଁକୁ ମୁଁ ଗସ୍ତ କରିଥିଲି। ସେଠି ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖିଲା ପରେ ମୁଁ ଅନୁମାନ କରୁଛି ସେଠି ପରୀର ମଧ୍ୟ ବଳି ମଧ୍ୟ କିଏ ଦେଇଥାଇପାରେ ଗୋଟେ ଆଶଙ୍କା କରାହେଉଛି। କାହିଁକିନା ଯେହେତୁ ସେଠି ବଡ଼ିର ପାର୍ଟସ୍ କିଛି ମିଳିଛି ଆଉ ସେଇଟା ଗୋଟେ ସେଠି ଲୋକାଲିଟିରେ ହିଁ ହେଇଛି। ଯଦି ଜଣେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ନେଇଥାନ୍ତା ତାହେଲେ ସିଏ ପୁଣି ସେଇ ଗାଁରେ କେମିତି ଆଣିକି ତା'ର ବଡ଼ି ପାର୍ଟସ୍ ପକାଇଥାନ୍ତା। ତେଣୁ ସେଇ ଲୋକାଲିଟିର ଲୋକ ଯିଏ କରିଛନ୍ତି କେସ୍, ମୁଁ ଆଶା କରୁଛି ବଳି ହେଇଥାଇପାରେ କିମ୍ବା ରେପ୍ ଆଣ୍ଡ ମର୍ଡ଼ର ହେଇଥାଇପାରେ। ଏଭିଡେନ୍ସକୁ ନଷ୍ଟ କରିବା ପାଇଁ କେମିକାଲ୍ସ ଦେଇକି ତା'ର ବଡ଼ି ପାର୍ଟସ୍କୁ ମଧ୍ୟ ଡିକମ୍ପୋଜ୍ କରାହେଇଛି। ଏଇ ଦୁଇଟା ମୁଁ ଆଶା କରୁଛି ଯେଉଁ ତଦନ୍ତରୁ, ମୁଁ ଯେତିକି ପ୍ରାଇମେରୀ ତଦନ୍ତରୁ ଏତିକି ଆଶା କରୁଛି ଏବଂ ମୁଁ ଆଲୋଚନା ମଧ୍ୟ କରିଛି ଏସ୍ପିଙ୍କ ସାଙ୍ଗରେ, ସେ ମଧ୍ୟ ସେ ଦିଗ ପ୍ରତି ତଦନ୍ତ କରିବେ।